ସାରା ଓଡ଼ିଶା ଏ ଜିନିଷ ଶୁଭୁଛି, ଦେଖାଯାଉଛି ଯେ ଏ ହେଉଛି ଗୋଟେ ଅନ୍ୟାୟ ଯେ ତାଙ୍କ ପୁଅଙ୍କର ବାପା ମାଆ ତାଙ୍କର ବୋହୂଙ୍କୁ ଘରକୁ ନିଅନ୍ତୁ, ବୋହୁ ବାହାରେ ଲକ୍ଷ୍ମୀ ପୂଜା କରୁଛନ୍ତି, ଏହା ଶୋଭନୀୟ ନୁହେଁ। ଘରେ ଲକ୍ଷ୍ମୀ ପୂଜା କରନ୍ତୁ, କଲେ ହିଁ ଠିକ୍ ଲାଗିବ। କିନ୍ତୁ ଗୋଟେ ନାରୀ ଏମିତି ନିର୍ଯାତନା ପାଇବାଟା ହିଁ ଠିକ୍ ନୁହଁ। ଆଇନ ତାକୁ ସପୋର୍ଟ କରନ୍ତୁ, ଆଉ ଯଦି କର୍ତ୍ତବ୍ୟ ଅଛି, ଯଦି କର୍ତ୍ତବ୍ୟ ଅଛି ସେ କର୍ତ୍ତବ୍ୟ ପାଳନ କାହିଁକି କରୁନାହାନ୍ତି? ବୋଉ କାହିଁକି ବାହାରେ କାହିଁକି ଲକ୍ଷ୍ମୀ ପୂଜା କରୁଛି? ବୋଉ କାହିଁକି ବାହାରେ ଅଛି? ବୋଉ ତ ଓଢ଼ୁନାହାନ୍ତି କି ଘରେ ରହିବା କଥା, ବୋଉର ସମ୍ମାନ ପାଇବା କଥା, ସେ ବାହାରେ କାହିଁକି ବସିଛନ୍ତି? ବୋଉ ତ ବାହାରେ ଝିକି ଦେଇଛନ୍ତି, ବାହାର କରିଦେଇଛନ୍ତି, ସେ କେଉଁ ସମ୍ମାନ ଦେବେ? କେତେ ଦୂର ସମ୍ମାନ ଦେବେ? ସେ ତ ଦେଖୁଛୁ, ଆମେ ପ୍ରତ୍ୟେକ ଦିନ ଦେଖୁଛୁ, ସକାଳ 7ରୁ ଯେ ଦିନ ରାତ୍ର 11ଟା ପର୍ଯ୍ୟନ୍ତ ନ୍ୟୁଜ୍ ଯେତେବେଳେ ଖୋଲିବୁ ଦେଖୁଛୁ। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ ଯେ ଆମେ ଗୋଟେ ନାରୀ ହିସାବରେ, ନାରୀ ସମାଜ ପାଇଁ, ନାରୀ ପାଇଁ ଗୋଟେ ଅନ୍ୟାୟ ହେଉଛି, ଏ ଅନ୍ୟାୟକୁ ଆର ତଦାରଖ କରନ୍ତୁ, ଆଉ ନାରୀକୁ ସମ୍ମାନ ଦିଅନ୍ତୁ। ଯଦି ଯଦି ଚାହୁଁଛନ୍ତି ଗାଁକୁ କାମ, ମାଆକୁ ସମ୍ମାନ, କିନ୍ତୁ ଆଜି ଏ ମାଆକୁ ସମ୍ମାନ ଦିଅନ୍ତୁ। ଏହା ହିଁ ଆମର ଅନୁରୋଧ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁଙ୍କ ପାଖରେ।